ଭଲ ମନ୍ଦ କଥାବାର୍ତ୍ତା ନାଲାଦୁମ୍ ଚିଦାୟୁମାୟା ସଂସାରମ୍। କେମିତି ଅଛ ସୁଗାମାଣ? ମୁଁ ଭଲ ଅଛି ଏନିକୁ ସୁଗାମାଣୁ। ତମେ ନିଙ୍ଗଲ? ମୁଁ ବି ଭଲରେ ଅଛି ଏନିକୁମ୍ ସୁଗାମାଣୁ। ଆଉ ତମ ଘରେ କେମିତି ଅଛନ୍ତି? ପିନେ ନିଙ୍ଗଲୁଡ଼େ ବିଟ୍ ଏଙ୍ଗେନେ ଉଣ୍ଡୁ। ଆମ ଘରେ ସମସ୍ତେ ଭଲ ଅଛନ୍ତି ନ୍ୟାଙ୍ଗଲୁଡ଼େ ବିଟିଲେ ଏଲ୍ଲାವரும் ସୁଗାମାଇରି କୁନ୍ନୁ। ତମ ପରିବାର ନିଣ୍ଟେ କୁଡୁମ୍ବମ୍? ଆମ ଘରେ ସମସ୍ତେ ଭଲ ଅଛନ୍ତି ନ୍ୟାଙ୍ଗଲୁଡ଼େ ବିଟିଲେ ଏଲ୍ଲାವரும் ସୁଗମାଇରି କୁନ୍ନୁ। ଆଉ କ'ଣ ଖବର? କୁଡୁଦଲ ଏନ୍ଦାଣୁ? କିଛି ନାହିଁ ଅନୁମିଲ୍ଲା। ତମ ବିଷୟରେ କିଛି କୁହ। ନିନ୍ନେ କୁରିଚି ପାରାୟୁ? ମୋର କିଛି ନାହିଁ ଏନିକୁ ଅନୁମିଲ୍ଲା। ବାଏ ପୁଣି ଦେଖା ହେବା। ବାଏ ବିନ୍ଦୁମ୍ କାଣାମ୍। ମାଲାୟାଲମରେ ଆପଣ ତାଙ୍ଗଲ ବ୍ୟବହାର ଏତେ କରନ୍ତିନି କେବଳ ବହି ଖାତାରେ ରୁହେ ତେଣୁ ପ୍ରାୟତଃ ତମେ ନିଙ୍ଗଲ ବ୍ୟବହାର କରନ୍ତି। ଡାକ୍ତରଙ୍କ ସହ କଥାବାର୍ତ୍ତା ଡକ୍ଟରୁମାଇ ସଂସାରୀ କୁଗା। ଆପଣଙ୍କୁ ସହଜ ପାଇଁ ଇଂରାଜୀ ଶବ୍ଦ ମିଶାଯାଇଛି ଟିକେ ଜାଣିଲା ପରେ କଷ୍ଟର ଶିଖିବା। ଭାଇ ମେଡିକାଲ କୁଆଡ଼େ ଅଛି? ଚାଟା ମେଡିକାଲ ଏବିଡ଼େ ଉଣ୍ଡ। ଭାଇ ମେଡିକାଲ କୁଆଡ଼େ ଅଛି? ଚାଟା ମେଡିକାଲ ଏବିଡ଼େ ଉଣ୍ଡ। ସିଧା ଯାଇ ରାଇଟ୍ ସାଇଡ୍ ଦେଖନ୍ତୁ ସେ ଭିତରେ ମେଡିକାଲ ଅଛି। ନେରେ ପୋଇ ରାଇଟ୍ ସାଇଡ୍ ନୋକୁଗା ଆକାତୁ ମେଡିକାଲ ଉଣ୍ଡୁ। ସିଧା ଯାଇ ରାଇଟ୍ ସାଇଡ୍ ଦେଖନ୍ତୁ ସେ ଭିତରେ ମେଡିକାଲ ଅଛି। ନେରେ ପୋଇ ରାଇଟ୍ ସାଇଡ୍ ନୋକୁଗା ଆକାତୁ ମେଡିକାଲ ଉଣ୍ଡୁ। ଓକେ ଭାଇ ଧନ୍ୟବାଦ ସେରି ଚାଟା ନାନି। ଓକେ ଭାଇ ଧନ୍ୟବାଦ ସେରି ଚାଟା ନାନି। ସାର୍ ନମସ୍କାର। ସାର୍ ନମସ୍କାରମ୍। କ'ଣ ହେଇଛି କୁହ ଏନ୍ଦାଇ ପାରାୟୁ? କ'ଣ ହେଇଛି କୁହ ଏନ୍ଦାଇ ପାରାୟୁ? ସାର୍ ମୋତେ 2 ଦିନ ହେଲା ଜ୍ୱର ହେଉଛି ସାର୍ ଏନିକୁ 2 ଦିବସମାଇ ପାନି ଉଣ୍ଡୁ। ସାର୍ ମୋତେ 2 ଦିନ ହେଲା ଜ୍ୱର ହେଉଛି ସାର୍ ଏନିକୁ 2 ଦିବସମ୍ ଆଇ ପାନି ଉଣ୍ଡୁ। ଜ୍ୱରକୁ ପାନି ପେଟ ବଥାକୁ ବୈର ବେଦନା ମୁଣ୍ଡ ବ୍ୟଥାକୁ ତାଲା ବେଦନା କହିବେ। ଠିକ୍ ଅଛି ଏହି ଟେଷ୍ଟ କର ସେରି ଇ ଟେଷ୍ଟ ଚେୟୁ। ଠିକ୍ ଅଛି ଏହି ଟେଷ୍ଟ କର ସେରି ଇ ଟେଷ୍ଟ ଚେୟୁ। ମାଡାମ ବ୍ଲଡ଼ ଟେଷ୍ଟ ରୁମ୍ କୁଆଡ଼େ ଅଛି? ମାଡାମ ବ୍ଲଡ଼ ଟେଷ୍ଟ ରୁମ୍ ଏବିଡ଼େ ଉଣ୍ଡ। ମାଡାମ ବ୍ଲଡ଼ ଟେଷ୍ଟ ରୁମ୍ କୁଆଡ଼େ ଅଛି? ମାଡାମ ବ୍ଲଡ଼ ଟେଷ୍ଟ ରୁମ୍ ଏବିଡ଼େ ଉଣ୍ଡ। ଆଗକୁ ଯାଇ ବାମ ପଟେ 10 ନମ୍ବର କାଉଣ୍ଟରକୁ ଯାଆନ୍ତୁ। ମୁନ୍ନଟୁ ପୋଇ ଲେଫ୍ଟ ସାଇଡ୍ 10 ନମ୍ବର କାଉଣ୍ଟର ଲେଖପକୁ। ଆଗକୁ ଯାଇ ବାମ ପଟେ 10 ନମ୍ବର କାଉଣ୍ଟରକୁ ଯାଆନ୍ତୁ। ମୁନ୍ନଟୁ ପୋଇ ଲେଫ୍ଟ ସାଇଡ୍ 10 ନମ୍ବର କାଉଣ୍ଟର ଲେଖପକୁ। ଓକେ ମ୍ୟାମ୍ ଧନ୍ୟବାଦ ସେରି ମ୍ୟାମ୍ ନାନି। ଓକେ ମ୍ୟାମ୍ ଧନ୍ୟବାଦ ସେରି ମ୍ୟାମ୍ ନାନି। ସାର୍ ରକ୍ତ ପରୀକ୍ଷା ରିପୋର୍ଟ କେତେବେଳେ ଆସିବ? ସାର୍ ବ୍ଲଡ଼ ଟେଷ୍ଟ ରିପୋର୍ଟ ଏପଲବରୁମ୍। ସାର୍ ରକ୍ତ ପରୀକ୍ଷା ରିପୋର୍ଟ କେତେବେଳେ ଆସିବ? ସାର୍ ବ୍ଲଡ଼ ଟେଷ୍ଟ ରିପୋର୍ଟ ଏପଲବରୁମ୍। ଅଧଘଣ୍ଟା ପରେ ଆସନ୍ତୁ ନେଇଯିବେ ଆରାମଣିପୁର କାଳିଞ୍ଜୁବରୁ ଏଡ଼କୁମ୍। ଅଧଘଣ୍ଟା ପରେ ଆସନ୍ତୁ ନେଇଯିବେ ଆରାମଣିପୁର କାଳିଞ୍ଜୁବରୁ ଏଡ଼କୁମ୍। ଓକେ ସାର୍ ସେରି ସାର୍। ଓକେ ସାର୍ ସେରି ସାର୍। ସାର୍ ଏଇଟି ରିପୋର୍ଟ ସାର୍ ଇଦୁ ରିପୋର୍ଟ। ସାର୍ ଏଇଟି ରିପୋର୍ଟ ସାର୍ ଇଦୁ ରିପୋର୍ଟ। ହଉ ଠିକ୍ ଅଛି ଏଇ ମେଡ଼ିସିନ ଖାଇକି ଦିନକୁ 2 ଥର। ଓକେ ସେରି ଇ ମେଡ଼ିସିନ କାରିକୁଗା ଓରୁ ଦିବସାତିଲ୍ 2 ତାବାଣା। ହଉ ଠିକ୍ ଅଛି ଏଇ ମେଡ଼ିସିନ ଖାଇକି ଦିନକୁ 2 ଥର। ଓକେ ସେରି ଇ ମେଡ଼ିସିନ କାରିକୁଗା ଓରୁ ଦିବସାତିଲ୍ 2 ତାବାଣା। ହଉ ସାର୍ ସେରି ସାର୍। ହଉ ସାର୍ ସେରି ସାର୍।
ହଉ ସାର୍ ଧନ୍ୟବାଦ ସେରି ସାର୍ ନାନୀ। ହଉ ସାର୍ ଧନ୍ୟବାଦ ସେରି ସାର୍ ନାନୀ। ନମସ୍କାର। ଆଜି ଆମେମାନେ ଶିଖିନେବା ହୋଟେଲରେ କଥାବାର୍ତ୍ତା। ବନ୍ଧୁଗଣ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ହୋଟେଲରେ ହୋଟାଲିଲ ବେଚୁ। କ'ଣ ଖାଇବାକୁ ଅଛି? ଏନ୍ଦା କାରିକାନ ଉଣ୍ଡ। ପରଟା ଦୋସା ଭାତ ଅଛି। ପରଟା ଦୋସା ଚୋର ଉଣ୍ଡୁ। ମୋତେ ଭାତ ଦିଅ, ମୋ ସାଙ୍ଗକୁ 2ଟି ପରଟା ଓ ଚିକେନ କାରୀ ଦିଅ. എനിക്ക് ചോറ് തരൂ, എൻ്റെ കൂട്ടുകാരൻക്ക് 2 പരോട്ട ചിക്കൻ കറി തരൂ. ଭାଇ ପାଣି ଟିକିଏ ଦିଅ, ചേട്ടാ കുറച്ചു വെള്ളം തരൂ. ଗରମ ପାଣି ନା ଥଣ୍ଡା ପାଣି? ചൂടു വെള്ളം അല്ലെങ്കിൽ തണുത്ത വെള്ളം? ମୋତେ ଗରମ ପାଣି ଦିଅ, ମୋ ସାଙ୍ଗକୁ ଥଣ୍ଡା ପାଣି ଦିଅ. എനിക്ക് ചൂടുവെള്ളം തരൂ, എൻ്റെ കൂട്ടുകാരൻക്ക് തണുത്ത വെള്ളം തരൂ. ଆଉ କ'ଣ ଖାଇବେ କି? മറ്റേ എന്താണ് കഴിക്കേണ്ടത്? ନା ଧନ୍ୟବାଦ, ଦୟାକରି ବିଲ୍ ଦିଅନ୍ତୁ. ಇಲ್ಲ ನನ್ನಿ ದಯവായി ବିଲ୍ അടയ്ക്കുക. ଆଚ୍ଛା ସାର୍, ଆପଣଙ୍କର 200 ଟଙ୍କା ବିଲ୍ ହେଲା. ശരി സാർ, നിങ്ങൾക്ക് 200 ବିଲ୍ ഉണ്ട്. ଓକେ, ଏହି ଟଙ୍କା ନିଅନ୍ତୁ. ശരി, ഈ പൈസ എടുക്കൂ. ബായ്, ପୁଣି ଦେଖା ହେବା. ବାଏ, വീണ്ടും കാണാം.